ନମସ୍କାର ସାଙ୍ଗମାନେ, ମୋ ନାଁ ରଜନୀକାନ୍ତ ପରିଡ଼ା। ମୁଁ ଆପଣମାନଙ୍କ ପାଇଁ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଚାହୁଁଛି, ଯେଉଁ ବିଷୟଟି ଆମ ଜୀବନରେ ବା ଆମ ସମସ୍ୟାର ସମାଧାନ। ସେଇ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଆରମ୍ଭ କରିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ରାସନ କାର୍ଡ଼ଧାରୀ ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁ ଗରିବ ହିତାଧିକାରୀମାନଙ୍କ ପାଇଁ ଆମର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କରିଥିଲେ, ଯେଉଁ କାର୍ଡ଼ରେ ଆମର ଗରିବ ହିତାଧିକାରୀମାନେ, ଗରିବ ଭାଇମାନେ ମାଗଣାରେ ମେଡ଼ିକାଲରେ ଚିକିତ୍ସା ହୋଇପାରିବେ, ଯେଉଁ କାର୍ଡ଼ରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ରାଶି ଧାର୍ଯ୍ୟ କରାଯାଇଛି ଓ ମହିଳାମାନଙ୍କ ପାଇଁ 10 ଲକ୍ଷର ରାଶି ଧାର୍ଯ୍ୟ କରାଯାଇଛି। ସେହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ ବିଷୟବସ୍ତୁ ଅଛି। ଏବେ ଏବେ ସରକାର ଅପଡ଼େଟ୍ କରିଛନ୍ତି ଯେ ଆମର କଟକ, ଭୁବନେଶ୍ୱର, ଏମିତିକି ସବୁ ଜାଗାରେ ଦଲାଲମାନେ ବୁଲୁଛନ୍ତି, ଯେଉଁ ଦଲାଲମାନେ ଆପଣମାନଙ୍କୁ ମିଛ କହି କାର୍ଡ଼ ରେନୁ ନାଁରେ କାର୍ଡ଼ ନେଇଯିବେ। ନଚେତ୍ ଆପଣଙ୍କୁ କହିବେ ଆମ ଅଫିସ୍କି ଆସନ୍ତୁ, ଆମେ କାର୍ଡ଼ ରେନୁ କରିଦେବା, ମିଛ କହି ନେଇଯିବେ। କିନ୍ତୁ ଆପଣମାନେ ଦୟାକରି କାର୍ଡ଼ ଦେବେନି ନା ତାଙ୍କ କଥାରେ ପ୍ରଲୋଭିତ ହୋଇ ତାଙ୍କ ଅଫିସ୍କି ଯିବେ ନାହିଁ, କାହିଁକି ନା ଏ କାର୍ଡ଼ ସରକାର ଘୋଷଣା କରିଛନ୍ତି ଯେ ରେନୁ ହୁଏ ନାହିଁ। କାହିଁକି ନା ଏ କାର୍ଡ଼ ମିଛ କହି ଦଲାଲମାନେ ଆପଣମାନଙ୍କୁ ନେଇଯିବେ। ସେଇ କାର୍ଡ଼ରୁ ଯେଉଁ ରାଶି ଅଛି, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ, ସ୍ୱାଇପ୍ କରି ସେମାନେ ସେ କାର୍ଡ଼ରୁ ପଇସା ୱିଡ୍ରଲ୍ କରିନେବେ ବା ଉଠାଇ ନେବେ। ସେଥିପାଇଁ ସରକାର କହିଛନ୍ତି ସେ କାର୍ଡ଼ କାହାକୁ ଦେବେନି। ସରକାରଙ୍କର ପୁରା ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସରେ କାର୍ଡ଼ ନବୀକରଣ ହୋଇଯାଏ, ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ସେ କାର୍ଡ଼ କାହାକୁ ଦେବେ ନାହିଁ ନା କେଉଁ ଦଲାଲଙ୍କ କଥାରେ, ମିଛ କଥାରେ ପ୍ରଲୋଭିତ ହେବେ ନାହିଁ। ଜୟ ଜଗନ୍ନାଥ।